ଆଜିର ସକାଳୁ ସକାଳୁ ଆମର ଖାଇବା ହୋଇଯାଇଛି ରେଡ଼ି। ପଖାଳ ଭାତ ସାଙ୍ଗକୁ ଅଛି ଭେଣ୍ଡି ଆଳୁ ଭଜା, ତା ସହିତ ପୋଇ ଶାଗ ଭଜା ହୋଇଛି ପିଆଜ ପଡ଼ିକି, ଆଉ ଏଇଟା ହେଉଛି କୋବି ଭଜା। ତ ଆଜିର ଆଇଟମ୍ ଏସବୁ। ତ ସକାଳର ଖାଇବା ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆର୍ ଚ୍ୟାନେଲ୍। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ୱେଲକମ୍। ଏଇଠି ନାନୀ କାଟିଛନ୍ତି କ'ଣ ପାଣି କଖାରୁ ଆଳୁ, ତ ଏଇଟା ଦୁଇ ପାଣି ତ ଲାଉ ଲାଉ ଆଉ ଆଳୁ କାଟୁଛନ୍ତି, ରାଇ ନାହିଁ, ସନ୍ତୁଳା ହେବ, ରସୁଣ ଫୁସୁଣ ଛେଚିକି ଟିକେ ବଖରା ହେବ, ଆଉ ଡାଲି ସିଝିକି ରଖା ହେଇଛି ବଖରା ହେଇନି, ଆଳୁ ଅଛି, ଆଳୁଟା ଅଂଶୁର ମଧ୍ୟ ଅଂଶୁ ପପି ପାଇଁ ନା, ଆଳୁ ସିଝା ହେଇଛି ଅଂଶୁ ପପି, ସେମାନଙ୍କର ଆଳୁ ନହେଲେ ନ ଚଳେ। ମିଷ୍ଟର ନନା ତ ଅଫିସ୍ କେତେବେଳେ ଗଲେଣି, ଆମେ ଏବେ ରୋଷେଇ ଷ୍ଟାର୍ଟ କରୁଛୁ, ଆଉ କ'ଣ କରିବା, ଆଉ ଆମ୍ବ ଖଟା କରିବା। ଦେଖୁଛି ଆମ୍ବ ଏଇ ସିଜିନ୍ରେ ଆମ୍ବ ଦାଗ ଦୁଗ ହେଇଯାଇଛି, ଆଉ କ'ଣ ଦାଗ ହେଇଗଲେ କ'ଣ ମଣିଷ ଖାଉନାହାନ୍ତି କି କଥା। ଏଇଟା ଆମ୍ବ କଲମୀ ଆମ୍ବ ମିଠା ଲାଗୁଛି, କିନ୍ତୁ ଏତିକି ଟିକେ ଦାଗ ଦୁଗ ହେଇଯାଇଛି ବୋଲି ଆକୁ ନ ପଚେଇକି ଆକୁ ଟିକେ ଏବେ ତରକାରୀ କରିଦେବୁ। ମନେ ଯେଉଁଟା କୁହନ୍ତି ଖଟା ବି କହିଲେ ଚଳିବ, ସେଇଟା କରିଦେବୁ। ବୋଉ ଦେଇଥିଲା, ବୋଉ ସବୁ ମାନେ ସିଜିନ୍ରୁ ବାହାର ଜିନିଷ ଗୁଡ଼ା ଆଣିକି ରଖିଥିବ, ତ ଆଉ ଦେଖିଥିବେ ତ କ'ଣ କ'ଣ କାଲି ସବୁ ଦେଇଥିଲା। ଏଡ଼ ବଡ଼ ବଡ଼ ଛୁଇଁ ଦେଇଥିଲା, ଛୁଇଁ ନୁହଁ ସିମ୍ବ ଭଳି ଏଡ଼ି କଣ୍ଟାରେ ଏଡ଼ ବଡ଼, ତା ନା ଆଉ ଗୋଟେ କ'ଣ ମୁଁ ବି ଭୁଲିଯାଇଛି, ଭିଡ଼ିଓରେ ପକେଇଛି ଆପଣମାନେ ନିହାତି ଶୁଣିଥିବେ। ବକଡ଼ା ବରଡ଼ା ମିଠା ବରଡ଼ା ମିଠା ବରଡ଼ା ହଁ ସେଇ ଆଉ ଗୁରୁଡ଼ାର ନା କ'ଣ ଯେଉଁ କହୁଥିଲୁ ମନ ପଡ଼ିଗଲା ସେଇ ମରଡ଼ା ନା ବରଡ଼ା କହିଥିବ ମଢ଼ ନା। ତ ସେସବୁ ରଖା ହେଇଛି, ସେସବୁ କିଛି ହେଇନି କରିବା, ଆଉ ପାଖେ ଏମିତି ଚାଲିଛି ସବୁ ଆଉ। ଟିକେ ଅଳସ ଅଳସ ଲାଗୁଛି, ଅଷ୍ଟମୀ ଆସିବ ହଁ ସେ ଆଜି ତା ମାମୁଁ ଘରୁ ଆସିଛି ଅଷ୍ଟମୀ ପାଇଁ ଡ୍ରେସ୍ ପତ୍ର। ବାପା ଏକା ଆସେ, ମାମୁଁ ବାପା ଆଉ ମାମୁଁ ତ ଆସୁଛି ଡ୍ରେସ୍ ପତ୍ର, ତା କ'ଣ ସବୁ ଆସିବ ସେସବୁ ବି ଆପଣମାନଙ୍କୁ ଦେଖେଇବି। ଆଉ ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇ ପିଇ ଦେଇକି ବସିଥାଉ, ହଜମ ହେଇଯାଇଥିଲେ ନାନି କହୁ କ'ଣ ଆସିବ ଖାଇବା। ହେଲୋ ନାନି କହୁଛି ଶାଗ ଦେଇ ଖାଇଦେବି, ବାପା ସକାଳୁ ହେଲେ କଦଳୀ ଭଣ୍ଡା ସକାଳୁ ବାପା ଦେଇପାରୁଛନ୍ତି। ନାନି କହୁ ଯେ ଆସନ୍ତି, ମୋର ଟିକେ ଇଚ୍ଛା ଥାଏ କଦଳୀ ଭଣ୍ଡା ଆଣନ୍ତୁ ବୋଲି, କାହିଁକିନା ତାଙ୍କ ଗାଁରେ ମାନେ ଏତେ କଦଳୀ ଗଛ ଆମେ ଯାଇଥିଲୁ, ତାଙ୍କ ଯେଉଁ ବାରିପଟ ରୋଡ଼ ଉପରେ ଉଠିଗଲା, ବାଡ଼ି ଦେଖୁଥିଲେ କଦଳୀ ଗଛରେ ଭର୍ତ୍ତି, ଆଉ ସବୁଥିରେ କାନ୍ଧି ପଡ଼ିଥିବ, ମାନେ ମୋତେ ଦେଖିକି ଏତେ ଲୋଭ ଲାଗେ ନା, ମୋତେ କଦଳୀ ନା କଦଳୀ ଫାଷ୍ଟ ହେଲା କଦଳୀ ପତ୍ର ମୋତେ ଲୋଭ ଲାଗେ, କାରଣ କଦଳୀ ପତ୍ର ଖାଇବାକୁ ଏତେ ଟେଷ୍ଟି ଲାଗେ ନା। ନା ଏଥର ଗଲେ ଘରକୁ ଆଣିବି କଦଳୀ ପତ୍ର, କେବେଠୁ କଦଳୀ ପତ୍ରରେ ଖାଇନୁ, ବସ୍ ଘରେ ଖାଇଥିଲୁ ଲାଷ୍ଟ ଟାଇମ୍ ନା, ଯେଉଁ ସାଧୁକୁ ଯାଇଥିଲେ ଖଲି ପତ୍ର ଖାଇଥିଲି ନା, ମୁଁ କଦଳୀ ପତ୍ର ଖାଇଥିଲି, ତୁ କଦଳୀ ଯାହା ମୁଁ ଖାଇଥିଲି ନା ନାହିଁ, ଆଉ ବାକି ଆଙ୍କ ଗାଁ କହିଲେ ସେଇଟା ମୋତେ ଲୋଭ ଲାଗେ କଦଳୀ ପତ୍ରର ଲୋଭ ଲାଗେ ଖାଇବା ପାଇଁ, ଗୌଡ଼ୁକେଡ଼ା ତାଙ୍କ ଗାଁ ପୁରୀ ନାଇଁ କ'ଣ ଚନ୍ଦନପୁର ଆଗକୁ ଟିକେ ଗୌଡ଼ୁକେଡ଼ା, ବହୁତ ଜଣ ପଚାରନ୍ତି ଆଉ ଚିକ୍ଟିକାର ହେଇଯାଇଥିବେ। ଆଉ କଦଳୀ ଭଣ୍ଡା ଦେଖିଲେ ମାନେ ଏତେ ଲୋଭ ଲାଗେ, ତମର ଖାଆନ୍ତି ନା ପକେଇ ସିରୋଳି ମହାବୀର ପାଖରେ, ବାକି ତାଙ୍କର କଦଳୀ ଭଣ୍ଡା ତାଙ୍କ ଗାଁରେ କେହି ଖାଆନ୍ତିନି, ଫୋପାଡ଼ି ଦିଅନ୍ତି, ଏବେ ଏବେ ଆମ ଭିଡ଼ିଓ ଦେଖିକି କିଛି ଲୋକ ଖାଇବା ଷ୍ଟାର୍ଟ କରୁଛନ୍ତି। ନାଇଁ ଆଙ୍କ ଗାଁରେ ବି ଆମ ଭିଡ଼ିଓ ଦେଖନ୍ତି ନା, ତାଙ୍କୁ ନାନୀଙ୍କୁ ଫୋନ୍ କରି ପଚାରନ୍ତି ରେସିପି କେମିତି ହେବ କେମିତି କରିବ କହିଲି, ତାଙ୍କୁ ସବୁ ବତେଇ ଦିଅନ୍ତି, ସେ କରନ୍ତି, ଆଉ ବାକି ଆଉ କିଛି ଜଣ ଯେମିତି ଭିଡ଼ିଓ ଦେଖିକି କରନ୍ତି, ଆଉ ଏସବୁ ଯାହା ହଉ କିଛି ତ ଖାଉଛନ୍ତି ନା, ଫୋପାଡ଼ ଦେଉଥିଲେ ଖାଇବା ଜିନିଷଟା ଏତେ ବଢ଼ିଆ ଜିନିଷଟା ଫୋପଡ଼ିଆ କଥା ନୁହଁ ନା, ଆଉ ଖାଉଛନ୍ତି ମୋତେ ଶୁଣିକି ଖୁସି ଲାଗିଲା, ଖାଇଲେଣି ମାନେ ଆଉ ଦେବେନି ବା, ନା ନାନୀ ଦିଅନ୍ତି, ନାନୀଙ୍କର ସେକେଣ୍ଡ ନାନୀ ଯିଏ ନା, ଗାଁ ନାନୀ କୁହନ୍ତି ତାଙ୍କୁ, କାହିଁକି ଗାଁ ନାନୀ କୁହ, ସେ ଗାଁରେ ବାହାରିଛନ୍ତି ବୋଲି ତ ସିଏ ପଠାନ୍ତି, ଆଉ ଏ ଭଳିଆ ହେଇନଥିବ କି କଟାକଟି କରିନଥିବ ବ୍ୟସ୍ତ ଥିବ ସେଥିପାଇଁ ଦେଇନାହାନ୍ତି। ଆଜି ଶନିବାରଟା ନା କଟା, ଶନିବାର କଦଳୀ ଭଣ୍ଡା କଟା ଯାଏନି ଗଛରେ, ସେଥିପାଇଁ ଦେଇନାହାନ୍ତି। ହଉ ତମେ କଟାକଟି କର, ମୁଁ ଏଇଟା ସିଝଉଛି, ଏଇଟା ସରିଗଲା ତ, ସରିଗଲା ତ, ଦେଖିଲ ଟିକେ ଶୁଙ୍ଗେଇଲ, ଦେଖନ୍ତୁ ନ ଶୁଙ୍ଗେ ଏଇଟାକୁ ନାଇଁ ଖଣ୍ଡେ ଖାଇଲେ ଏଇଠି ସ୍କୋୟାର ସ୍କୋୟାର କାଟିଦେବ, ଚୋପା ଛଡ଼େଇବନି ବା, ଚୋପା ସବୁ କାଟିବ, ଚନ୍ଦ୍ର ଶେଷ କରିବା ସରିଲେ ମୁଁ ଆପଣମାନଙ୍କୁ ଦେଖୁଛି। ଅଂଶୁ ତାର ଖାଇ ପିଇ ଶୋଇଲାଣି,
आज पुणी मोर कमेडी वीडियो भी अच्छी मुझे रोसे सारे जाए कमेडी वीडियो बनैबी लंबा लंबा एमती मझे काट दि हाँ खाऊ दीदी खंड कर तुम कह ଚିରା ଆମ୍ବ ଭଳିଆ ମୋତେ ଲାଗିବ ଏଇଟା କଞ୍ଚା ଆମ୍ବଟା ତୋଳା ହେଇକି ହେଇଯାଇଛି କେମିତି କହିଲ ଖଟା ନୁହଁ କି ଆମ୍ବିଳା ନୁହଁ ଗୋଟେ ଅଲଗା ଭଗା ଲାଗୁନି ପାଟି କ'ଣ ଯାଉଛି କ'ଣ ଖଟା ଟିକେ ଅଛି ମିଠା ଲାଗୁନି ଏଇଠି ଲଞ୍ଚ ରେଡ଼ି ଉଷୁନା ଭାତ ଡାଲି ଏଇଟା ହେଉଛି ଲାଉ ସନ୍ତୁଳା ଆମ୍ବ ଖଟା କେମିତି ଲାଗୁଛି ଧନମଣି ଆମ୍ବ ଖଟାଟା ଭଲ ଲାଗୁଛି ନା ପାଚି ଆସିଲା ଟିକେ ଟିକେ ମିଠା ଲାଗୁନଥିଲା ଏଇଠି ନାନୀ ନାନୀ ତ କହିଲେ ହାଉ ହାଉ ପାମ୍ପଡ଼ ସାଲାଡ଼ ରହିଲା ନେଇକି ଆସିଲାନି ତମେ ଯା ନେଇକି ଆସିବ ପାଏସ୍ ହଁ ପାଏସ୍ଟା ଟିକେ ଥଣ୍ଡା ହେବାକୁ ବଡ଼ା ହେଇଛି ତ ଅଂଶୁର ମାମୁଁ ଘରୁ ଆସିଗଲାଣି ତା ଅଜା ତା ମାମୁଁ ଅଜା ସମସ୍ତେ ଆସିଗଲେଣି ଫୋନ୍ କରିଥିଲି ତମ କଲ୍ ଆସିଲା ଭାଇ ନାନୀ ମିଷ୍ଟର ଆଉ ଅଂଶୁ ଯାଇଛନ୍ତି ତାଙ୍କୁ ରିସିଭ୍ କରିବା ପାଇଁ ଆଉ ଏଇଠି ଦେଖିବା ଆସିବେ ଆମର ଲଗା ହେଇଛି ତୁଣ୍ଟୁଣା ବାବୁ ବି ଗଲେନି ସୁନ୍ଦର ବାଜୁଛି କାଲି ଯେଉଁ ଆଣିଥିଲେ ଆପଣ ତ ଦେଖିଛନ୍ତି ଯେଉଁ ଯାତ୍ରାରୁ କାଲି ଆଣିଥିଲୁ ବହୁତ ସୁନ୍ଦର ବାଜୁଛି ଆଉ ମୋତେ ବହୁତ ଭଲ ଲାଗିଲା 100 ପିସ୍ ନେଇଛି ବହୁତ ଭଲ ଲାଗୁଛି ଅନଲାଇନ୍ରେ ମୁଁ ଏଗୁଡ଼ା ଦେଖିଥିଲି 250 କହୁଥିଲା 300 ଲେଖିଥିଲେ ତ ମୁଁ ଦେଖିଲି ନେଇ ଆସିଲି କଟାକଟି କରିକି 100 ଆସିଲେଣି ପଚାରିବ ତ ଆଉ ସିକ୍ୟୁରିଟି ଭିତରକୁ ଆସିବା ମଧ୍ୟ ପଚାରିବ ନିହାତି କାହିଁକି ନା ଆପାର୍ଟମେଣ୍ଟରେ ରହିଲେ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ କି ତମେ ବହୁତ ସେଫ୍ଟିରେ ରହିଲ ଯିଏ ଗୋଟେ ଘରକୁ ଆସିବେ ରହିବେ କି ଯିବେ କେଉଁଠିକି ଯିବେ କ'ଣ ପାଇଁ ଆସୁଛନ୍ତି ସେ ସବୁ ଡିଟେଲ୍ସ ଆମର ରେଜିଷ୍ଟରରେ ଲେଖା ହେବ ହଁ ଆସୁନୁ କିଏ ଆସୁଥିଲେ ଲୋ ତୋ ପାଇଁ ଅଷ୍ଟମୀ ଭାର ନେଇକି ଆଇଥିଲେ ନା ତୋ ପାଇଁ କଣ ଆଣିଛନ୍ତି ଡ୍ରେସ୍ ଆଉ ଆଉ କ'ଣ ହଁ ତୋ ପାଇଁ ଗାଡ଼ି ଆଣିଲେନି ନା ସେଥିପାଇଁ ମନ କଷ୍ଟ କରୁଛୁ ହଉ ଆଇ କାଲି ତୋ ପାଇଁ ନେଇକି ଆସିବ ବା ଗାଡ଼ି ଗୋଟେ କିଣା ହେଇଛି ତୋର ସେଇଠି ଅଛି ଆଇ ପାଖରେ ରେଡ଼ି ତ ହଉ ତୁ ଡ୍ରେସ୍ କେଉଁଠି ଥୋଇଛୁ ଆଣିବୁ ଦେଖିବା ଆଣିବୁ ବୋଲୁ କେଉଁ ଡ୍ରେସ୍ ଦେଖିବା ରଖିଥା ଉପରେ ଆମର ଏଠି ପରିବା ଏତେ ରେଟ୍ ଆଙ୍କ ଗାଁରୁ ଆସିଥିଲେ ଦେଖିବି ପୁରା ଆଖି ଟେଡ଼ା ଏଇ ଦେଖନ୍ତୁ ଅଂଶର ଡ୍ରେସ୍ ଏଇଟା ଡ୍ରେସ୍ ଏଇଟା ପ୍ୟାଣ୍ଟ ଏଇଟା କେଉଁ ପ୍ୟାଣ୍ଟ ଏଇଟା କେଉଁ ପ୍ୟାଣ୍ଟ ଜିନ୍ସ ପ୍ୟାଣ୍ଟ ଅଧ ସେ ରଖିଦେବୁ ଯା ବାଏ ସେ ତା ସହିତ ଲାଗେ ସେ ମନା କରିଥିଲେ ରୋଷେଇ ଘରକୁ ଆସିବନି ସେ ପଶିଯାଇଥିଲା ବୋଲି ତା ଛାତି ଖାଲି ଧକ ଧକ ହେଉଛି ପଳେଇଲେ ପଛକୁ ପଛକୁ ଯାହା କୋଳରେ ବସିଥିଲା ଟିକେ କ'ଣ ମମି ଡାକିଥିଲା ନାନୀ ଏଇଠି ଲାଗି ପଡ଼ୁଛନ୍ତି ପରିବା ସାଉଣ୍ଟିଆରେ କ'ଣ ପରିବା ଦୋକାନ କରିଛ କି ନେବୁନୁ ତ ଏଠି ନାନୀଙ୍କ ବାପା ପୁରା ଏଇଠୁ ପରିବା କିଣିକି ମନ କଷ୍ଟ ନା ସେପଟେ ଫ୍ରେଶ୍ ପରିବା ଅଳ୍ପ ପଇସା ଏପଟେ ସେଇ ଜାଣିଥିବେ ତ ଭୁବନେଶ୍ୱର ସାଇଡ଼୍ରେ ପରିବା ଯାହା ରେଟ୍ ଥିବ ଆଉ ନା ଆସିକି କେମିତି କହୁଥିଲେ ମନଯୋଗ କରିକି ଏତେ ଟଙ୍କା ଏଇଗୁଡ଼ା ଏଇଗୁଡ଼ା ଶୁକୁଟା ମୁକୁଟା ଏଇଠି ପ୍ରବଳ ରେଟ୍ ନେଉଛନ୍ତି ମ ଆଳୁ ଗୁଡ଼ା କିଲୋ 30 ନେଉଛନ୍ତି କିଏ କିଣିବ ବୋଲି 30 କିଲୋ ଦେଇକି ଦେଖିଲ ସେଇଟା କୋବି କେତେ ଟଙ୍କା ନେଇଛି ଦେଖି ଏଇଠୁ କୋବି ଆଣିଛନ୍ତି ବି ଫୁଲକୋବି
କୋବି ଟମାଟୋ ଆଳୁ ବାଇଗଣ ଝୁଡ଼ୁଙ୍ଗ ପୋଟଳ ପିଆଜ ସବୁ ଧରିକି ଆସିଛନ୍ତି, କିନ୍ତୁ ଦେଖିଲା ବେଳକୁ ଏତେ ରେଟ୍, ମନ କଷ୍ଟ। ଭୁବନେଶ୍ୱରରୁ ଯେଥର ପରିବା କିଣିବୁ ନା, ଆଉ ଦିନେ କିଣିବନି ଆସିକି, ଆମେ ବୋଲି ଖାଉଛନ୍ତି ଖାଲି କିଣିକି ରହିଛନ୍ତି, ଆଉ କ'ଣ କରିବା। ଏଇଠି ବୁଝିପାରୁଥିବେ ରେଟ୍ କେମିତି ପରିବାର ଅଛି, ମାନେ 50 ତଳକୁ ପରିବା କିଛି ନାହିଁ, 50 ଉପରକୁ ପଛେ କାଲି ଆମ ଘରଞ୍ଚି ଆସିଥିଲା, ଆମର ସବୁ ଦେଶୀ ଆସିଥିଲା ଆଇଟମ୍, ଆମର ସବୁ ଦେଶୀ ଆଇଟମ୍, ମଞ୍ଜିଆ ଭଣ୍ଡା ଯେଉଁ କ'ଣ ସେଗୁଡ଼ା ଲମ୍ବା ଶିମ୍ବ, ମୁଁ ତାକୁ କହିବି ଲମ୍ବା ଶିମ୍ବ, ସିଏ ମୋତେ ଶିମ୍ବ ଭଳିଆ ହିଁ ଦେଖାଯାଉଛି, ଆମ୍ବ ଏଗୁଡ଼ା ସବୁ ଆସିଛି। ଆଉ ସବୁ ତାଙ୍କ ଯାହା କିଣା ପରିବା ସବୁ ମନ କଷ୍ଟ, ମୁଁ ବି କିଣିନଥାନ୍ତି ଜମା ଭୁବନେଶ୍ୱରରୁ, ଘରୁ ବୋଇକି ଆଣିଥାନ୍ତି। ହଁ ଆମ ଫ୍ରିଜ୍ ବି ପୁରା ଫୁଲ୍ ଫୁଲ୍ ହୋଇଯାଇଛି, ଦେଖିପାରୁଥିବେ ଫ୍ରିଜ୍ରେ ବି ଆଉ କେଉଁଠି ଜାଗା ନାହିଁ, ଯାହା ଯେତିକି କରି ଟିକେ ଆଡ଼ଜଷ୍ଟ କରି ରଖିବା। ମିଷ୍ଟର ଏଠି ଚକୋଲେଟ୍ ମିଠା ଦେଖି ଦେଇ କହୁଛନ୍ତି, କେତେ ଜିନିଷ ଅଛି ଆମେ ଖାଇବା, ମିଠା ମନ ନାହିଁ ମିଠା ଖାଇବାକୁ।